ଆପଣ ହର୍ଷଦୀପ ସିଂଙ୍କ ନାଁ ଶୁଣିଥିବେ ଭାରତୀୟ କ୍ରିକେଟର ଫାଷ୍ଟ ବୋଲର। ଆଜି ଶୁଣନ୍ତୁ ତାଙ୍କର ଗୋଟିଏ କାହାଣୀ। 2018 ମସିହା ଅଣ୍ଡର-19 ୱାର୍ଲଡ କପ୍ ଟିମ୍ ଇଣ୍ଡିଆ ଜିତିଲା। ସେଟା ଚାମ୍ପିୟନ୍ ହେଲା ଭାରତ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା ସେତେବେଳେ କମଲେଶ ନାଗରକୋଟି ଏବଂ ଶିବମ ମାଭିଙ୍କ ଭଳି କେତେଜଣ ପ୍ଲେୟାରଙ୍କ ନାଁ ଆସିଲା ଏବଂ କୁହାଗଲା କେଉଁମାନେ ହେଉଛନ୍ତି ଫ୍ୟୁଚର ଇଣ୍ଡିଆନ୍ କ୍ରିକେଟର ବା ଏମାନେ ସିନିୟର ଟିମ୍କୁ ଖୁବ୍ ଶୀଘ୍ର ଆସିପାରନ୍ତି। IPLରେ ତାଙ୍କୁ କିଣା ମଧ୍ୟ ଗଲା। ହେଲେ ସେହି ବର୍ଷ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ 11ରେ ବା ପ୍ଲେଇଂ 11ରେ ସାମିଲ ହୋଇପାରିନଥିବା ହର୍ଷଦୀପ ସିଂଙ୍କ ନାଁ କେହି ଜାଣିବି ନଥିଲେ। କିନ୍ତୁ ଆଜି ହର୍ଷଦୀପ ସିଂ ସାଉଥ ଆଫ୍ରିକାରେ ଥାର୍ଡ ODIରେ ଭାରତକୁ ଯେଉଁଭଳି ଭାବରେ ବିଜୟ ଦେଇଛନ୍ତି, 4ଟି ୱିକେଟ୍ ନେଇ ଗେମ୍ ହିଁ ଚେଞ୍ଜ କରିଦେଇଛନ୍ତି। ଆଜି ହର୍ଷଦୀପ ସିଂ ଭାରତୀୟ ଟିମ୍ ପାଇଁ ଜଣେ ପ୍ରମୁଖ ବୋଲର। ତେବେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ତାହା ମାଇନେ ରଖେନି। ଆପଣ ଫ୍ୟୁଚରରେ କ'ଣ କରିବାକୁ ଯାଉଛନ୍ତି, କେତେ ପରିଶ୍ରମ କରିବେ ସେଥିପାଇଁ ଏହା ହିଁ ମାଇନେ ରଖେ।